ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚିକେନ ତରକାରୀ ବନେଇବି। ଆପଣମାନେ ଦେଖନ୍ତୁ, ମୁଁ ଅଧା କିଲୋ ଚିକେନ ଅଲରେଡି ଧୋଇ ରଖିଛି। ଅଦା ରସୁଣ ପେଷ୍ଟ ବନେଇବ, 25 ଗ୍ରାମ ଅଦା, 25 ଗ୍ରାମ ରସୁଣ, ଆଉ ବଡ଼ ଗୋଟେ ଅଳେଇଚ, ତେଜପତା, ଛୋଟ ଛୋଟ 2 ପିଆଜ, 2 କଞ୍ଚା ଲଙ୍କା, 1 ଟମାଟୋ, ଆଉ ନେଇଛି 1/2 ଚାମଚ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ 1/2 ଚାମଚ, ଜିରା ଗୁଣ୍ଡ 1/2 ଚାମଚ, ଲଙ୍କା ଗୁଣ୍ଡ 1/2 ଚାମଚ। ମୁଁ ନେଇଛି ଗୋଟେ ଚିକେନ ମସଲା, ଏଭରେଷ୍ଟ ଚିକେନ ମସଲା, 2 ଅଣ୍ଡା, ଆଉ ମୁଁ ସୋରିଷ ତେଲ, ଯେହେତୁ ଆମେ ସବୁ ଏଇଟା ଚିକେନ ସୋରିଷ ତେଲ। ମୁଁ ଏବେ ଅଦା ରସୁଣ ପେଷ୍ଟ ବନେଇବି। ଦେଖନ୍ତୁ, ମୋର ଅଦା ରସୁଣ ମୁଁ ପେଷ୍ଟ ବନେଇ ସାରିଛି। ମୁଁ ଏବେ ତରକାରୀ ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ। ଏବେ ଆମର କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ସୋରିଷ ତେଲ 4 ଚାମଚ ଦେବି। ଗରମ ହେଇଗଲାଣି। ମୁଁ ଏବେ ଗୋଟେ ବଡ଼ ଅଳେଇଚ, 4 ତେଜପତା, 2 କଞ୍ଚା ଲଙ୍କା, 2 ପିଆଜ ଆସିବ। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣ୍ଟି ନେବା। ଦେଖନ୍ତୁ, ମୋର ପିଆଜ ଗୋଲ୍ଡେନ କଲର୍ ହେଇ ଆସିଲାଣି। ପିଆଜ ଗୋଲ୍ଡେନ, ଦେଖନ୍ତୁ ମୋର ପିଆଜ କେତେ ସୁନ୍ଦର ଗୋଲ୍ଡେନ କଲର୍ ହେଇଗଲାଣି। ମୁଁ ଏବେ ଯେହେତୁ ମୁଁ ମସଲା ଆଡ଼୍ କରିବି, ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲି ମସଲାକୁ ଆଡ଼୍ କରିବି। ଲଙ୍କା ଗୁଣ୍ଡ 1/2 ଚାମଚ, ଜିରା ଗୁଣ୍ଡ 1/2 ଚାମଚ, ଧନିଆ ଗୁଣ୍ଡ 1/2 ଚାମଚ। ମସଲା ଏବେ ଆମେ ଟିକେ 5 ଘାଣ୍ଟିବା, କାହିଁକିନା ମସଲା କଷି ହେବ, ତାପରେ ମୁଁ ଚିକେନ ପକେଇବି। 5 ଆମର ହେଇଗଲାଣି, ମସଲାର କଲର୍ ବି ଆସିଗଲାଣି। ମୁଁ ଏବେ ଚିକେନ ଆଡ଼୍ କରିବି। ଚିକେନ ଆଡ଼୍ କଲି, ଆମର 5 ମସଲା କଷିଥିଲି, ଏବେ ଚିକେନ ପକେଇକି ବି 5 ଆମେ କଷିବା, ନହେଲେ ଆମର ଫ୍ଲେଭର ଭଲ ଆସିବନି, ମସଲାର କଞ୍ଚା ସ୍ମେଲ ଆସିବ, ଭଲ ଲାଗିବନି। ଏଥିରେ ଆମେ ଲୁଣ ଦେଇଦେବା। ମୁଁ ଲୁଣ ଆଗରୁ ଆଡ୍ କରିନଥିଲି, ଗୋଟେ ଚାମଚ ଲୁଣ ଆପଣ ମସଲାର ପାଣିଟା ଅଛି, ସେ ପାଣିଟାକୁ ମୁଁ ଆଡ଼୍ କଲି। ମୁଁ ଲୁଣ ଯେହେତୁ ପକେଇ ଦେଇଛି, ସେଥିରେ 5 ଆମେ କଷିବା, ଚିକେନଟା ଭଲ ଭାବରେ ମସଲାରେ ନ କଷିଲେ ଭଲ ଲାଗିବନି। ସେଇଠି 5 କଷିକିରି ଆମେ ଘୋଡ଼େଇ ଦେବା। ମୁଁ 5 ଘୋଡ଼େଇ ଦେଲି, ସେ ଭିତରେ ଆମର ଚିକେନ ସିଝି ଯାଇଥିଲା। ପାଞ୍ଚ ମିନିଟ୍ ପରେ ମୁଁ ଓହ୍ଲେଇବି। ଦେଖନ୍ତୁ, ମୋର 5 ହେଇଗଲାଣି। ମୁଁ ଏବେ ଢାଙ୍କୁ ବାହାର କଲି, ଆମର ଚିକେନ ବି ହାର୍ଡ଼ ବଏଲ୍ ହେଇଗଲାଣି। ଚିକେନ ମସଲା ଆଡ଼୍ କରିନଥିଲି, ଚିକେନ ମସଲା ଏବେ ଆଡ଼୍ କଲି। ଆଡ଼୍ କଲି ହେଇସାରିଲା ପରେ ଆପଣ ଚିକେନ ମସଲା ପକେଇବେ।
ଭଲ ଲାଗିବ। ଆଉ ଟମାଟୋ ମୁଁ ଆଡ଼ କରିନଥିଲି। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ ମସଲା ଲାଗିଯିବ। ପାଞ୍ଚ ମିନିଟ୍ ମୁଁ ଘୋଡ଼େଇ ଦେବି। ଭଲ ଭାବରେ ଆମକୁ ଚିକେନ୍ ହୋଇଯିବ। ମୋର 5 ମିନିଟ୍ ହୋଇଗଲାଣି। ମୋର ଏବେ ଚିକେନ୍ ହୋଇଗଲାଣି ତରକାରୀ। ମୁଁ ପାଣି ଦେଇନି, ଯେହେତୁ ମୁଁ ପାଣି ଦେବି, ପାଣି ଆଡ଼ କରିନି। ମୁଁ ଗରମ ପାଣି କରିଥିଲି, ଆପଣ ଗରମ ପାଣି ହିଁ ଦେବେ। 3 କପ୍ ଗରମ ପାଣି ଦେଉଛି। ଆଉ 5 ମିନିଟ୍ ମୁଁ ଘୋଡ଼େଇକି ରଖିଦେବି। ମୋର 5 ମିନିଟ୍ ହୋଇଗଲାଣି। ମୁଁ ଏବେ ଢାଙ୍କୁଣି ବାହାର କରୁଛି। ଦେଖନ୍ତୁ ଚିକେନ୍ ମୋର ହୋଇଗଲାଣି, ସିଝିଗଲାଣି ଚିକେନ୍। ମୁଁ ଯେହେତୁ ଆପଣଙ୍କୁ ଦେଖେଇଥିଲି, ମୁଁ ଦୁଇଟି ଅଣ୍ଡା ମୋ ଚିକେନ୍ ତରକାରୀ ହୋଇଗଲା ପରେ ଆପଣ ଆଡ଼୍ କରିବେ। ଦେଖନ୍ତୁ ମୁଁ ଚିକେନ୍ ପକାଉଛି, ଏଇ ଅଣ୍ଡା ପକାଉଛି। ଏବେ ମୁଁ 2ଟି ଅଣ୍ଡା ଆପଣଙ୍କୁ ଦେଖେଇଥିଲି। ଦୁଇଟି ଅଣ୍ଡା କରି ପକାଇ ସାରିଲା ପରେ ଏମିତି ଘାଣ୍ଟିବେ ମଝିରେ। ଆପଣ ଅଣ୍ଡା 2ଟି ଲାଷ୍ଟରେ ପକାନ୍ତୁ, ବହୁତ ଟେଷ୍ଟ ଆସିବ। ଗୋଟେ ବି 2ଟା ବି ଯାହା ବି ପକାଇ ପାରିବେ ଆପଣଙ୍କ ଇଚ୍ଛାରେ, ବହୁତ ଟେଷ୍ଟ ଲାଗିବ। ବାସ୍ ମୋର ଅଣ୍ଡା ଏବେ ହୋଇଗଲାଣି। ଚିକେନ୍ ଏବେ ହୋଇଗଲାଣି। ମୁଁ ଯେହେତୁ ମୁଁ ଅଣ୍ଡା ଲାଷ୍ଟରେ ଆଡ଼୍ କଲି, ମୁଁ ହୋଇଗଲାଣି। ମୁଁ ଏବେ ଜାଳ ବନ୍ଦ କଲି। ମୁଁ ଧନିଆ ପତ୍ର ଆଡ଼୍ କରିନଥିଲି, ଧନିଆ ପତ୍ର ଆଡ଼୍ କଲି। ଆପଣ ଚିକେନ୍ ପୁରା ହୋଇସାରିଲା ପରେ ଲାଷ୍ଟରେ ଅଣ୍ଡା 2ଟା ପକାଇବେ। ମୁଁ ଆଗରୁ ଗରମ ମସଲା ଗୁଣ୍ଡ କରି ରଖିଥିଲି, ଯେହେତୁ ଆଡ଼୍ କରୁଛି ଗରମ ମସଲା ଗୁଣ୍ଡ 1/2 ଚାମଚ। ମୋର ଏବେ ଚିକେନ୍ ତରକାରୀ ରେଡ଼ି। ମୋର ଚିକେନ୍ କରି ହୋଇଗଲାଣି। ଏବେ ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ମୋତେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ନିଶ୍ଚିନ୍ତ ଆପଣ ଘରେ ଟ୍ରାଏ କରିବେ, କମେଣ୍ଟ କରି ଆପଣ ମୋତେ ଜଣାଇବେ।